ରାକ୍ଷୀ ପୂର୍ଣ୍ଣିମା ଆରେ ପାଲଟା ସାଙ୍ଗସାଥି ମାନଙ୍କ ସହିତ କୁଆଡେ ବୁଲିବାକୁ ଯାଇଛି ଆରେ ଏ ଝିଅଟା ଏପର୍ଯ୍ୟନ୍ତ ଘରକୁ ଫେରିଲାନି ଏରେ ମା ତା ସାଙ୍ଗମାନଙ୍କ ସହିତ ଯାଇଛି ମାନେ ସେ ତ ଏବେ ଘରକୁ ଫେରିବନି ନା ମୁଁ ଯାଉଛି ଡାକି ଆଣିବି ତାପରେ ଆମେ ଟିକେ ମିଶି ବଜାରକୁ ଯାଇ ଆଜି କିଣି ଆଣିବୁ ତୁ ବୁଝାଉଛୁ ବାବୁ ରାକେଶ ହେଲେ ତୁ ଯା ତ ଭଉଣୀକୁ ସାଙ୍ଗେ ସାଙ୍ଗେ ଡାକି ଆଣିବୁ ଦୁଇ ଜଣ ସାଙ୍ଗରେ ମିଶି ବଜାରକୁ ଯାଇ ରାକ୍ଷୀ କିଣି ଆଣିବ मार देला रे बस मार देला